ଆଜିଠୁ ପ୍ରାୟ 3 ଲକ୍ଷ ବର୍ଷ ପୂର୍ବରୁ ମଣିଷ ମାନେ ଏଇ ଦୁନିଆକୁ ରାଜ କରୁଛନ୍ତି, କିନ୍ତୁ ତା ପୂର୍ବରୁ ମଣିଷ ମାନଙ୍କର କିଛି ବି ପ୍ରମାଣ ନାହିଁ। ତ ସେଇ ସମୟରେ କିଏ ଏ ପୃଥିବୀରେ ରାଜ କରୁଥିଲା, ଆଉ ସେଇ ଜୀବମାନେ କଣ ପାଇଁ ବିଲୁପ୍ତ ହେଲେ, ଆମେ ଆଜି ଏଇ ଭିଡିଓରେ ଜାଣିବା। ଆଜିଠୁ ପ୍ରାୟ କୋଟି କୋଟି ବର୍ଷ ପୂର୍ବରୁ ପୃଥିବୀ ଉପରେ ରାଜ କରୁଥିଲେ ଏମିତି କିଛି ପ୍ରାଣୀ। ସେମାନଙ୍କର ଆକାର ଥିଲା ପର୍ବତ ଭଳି, ଆଉ ଶକ୍ତି ଥିଲା ବହୁତ ଅଧିକ, ଏବଂ ସେମାନଙ୍କର ଗର୍ଜନରେ କମ୍ପି ଯାଉଥିଲା ସାରା ପୃଥିବୀ। ସେମାନେ ଥିଲେ ଡାଇନୋସର। କିନ୍ତୁ ପ୍ରଶ୍ନ ହେଉଛି, ଏତେ ଶକ୍ତିଶାଳୀ ପ୍ରାଣୀମାନେ ହଠାତ୍ କେମିତି ଅଦୃଶ୍ୟ ହୋଇଗଲେ? ଆସନ୍ତୁ ଚାଲିଯିବା ସେହି ପ୍ରାଚୀନ ଯୁଗକୁ। ପ୍ରାୟ 23 କୋଟି ବର୍ଷ ପୂର୍ବରୁ ପୃଥିବୀ ଆଜିର ଭଳି ନଥିଲା। ଚାରିପଟେ ଥିଲା ବଡ ବଡ ଜଙ୍ଗଲ, ଅଗ୍ନିଗିରି ଏବଂ ଅଜଣା ପ୍ରାଣୀମାନେ। ଏହି ସମୟକୁ କୁହାଯାଏ ଟ୍ରାୟାସିକ ଯୁଗ। ଏହି ଯୁଗରେ ପ୍ରଥମେ ଡାଇନୋସର ଜନ୍ମ ହୋଇଥିଲେ। ଆରମ୍ଭରେ ସେମାନେ ବହୁତ ବଡ ନଥିଲେ। କିଛି ଡାଇନୋସର ମାନବ ଠାରୁ ମଧ୍ୟ ଛୋଟ ଥିଲେ, କିନ୍ତୁ ସମୟ ସହିତ ସେମାନେ ବିକଶିତ ହେଲେ ଏବଂ ପୃଥିବୀର ସବୁଠାରୁ ଶକ୍ତିଶାଳୀ ପ୍ରାଣୀ ହେଇ ଉଠିଲେ। ବୈଜ୍ଞାନିକ ମାନେ କହନ୍ତି ଯେ ଡାଇନୋସର ମାନେ ପ୍ରାୟ 16 କୋଟି ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ରାଜ କରିଥିଲେ। ସମସ୍ତ ଡାଇନୋସର ସମାନ ନଥିଲେ। କିଛି ଥିଲେ ମାଂସାହାରୀ ଏବଂ କିଛି ଥିଲେ ଶାକାହାରୀ। ସେମାନଙ୍କ ଭିତରୁ ଟାଇରାନୋସର ଥିଲା ସବୁଠାରୁ ଭୟଙ୍କର ଡାଇନୋସର ମାନଙ୍କ ମଧ୍ୟରୁ ଗୋଟିଏ। ଏହାର ଦାନ୍ତ ଥିଲା ଛୁରୀ ଭଳି ତୀକ୍ଷ୍ଣ। ମାତ୍ର ଗୋଟିଏ କାମୁଡାରେ ସେ ହାଡକୁ ଭାଙ୍ଗି ପାରୁଥିଲା। ତାର ଉଚ୍ଚତା ଥିଲା 13 ଫୁଟ ଆଉ ଓଜନ ଥିଲା 10,000 କିଲୋ। ଫୋର୍ସ ଥିଲା 60,000 ନ୍ୟୁଟନ। ମାନେ ବର୍ତ୍ତମାନ ଯୁଗରେ କୁମ୍ଭୀର ମାନଙ୍କର ବାଇଟ ଫୋର୍ସ ସବୁଠାରୁ ଅଧିକା କୁହାଯାଏ। ସେମାନଙ୍କର ବାଇଟ ଫୋର୍ସ ପ୍ରାୟ 13,000 ନ୍ୟୁଟନ, ଆଉ ଡାଇନୋସର କୁମ୍ଭୀରଠୁ ପ୍ରାୟ 5 ଟାଇମ ଅଧିକ ଥିଲା। ବାଇଟ ରେ ଶରୀରକୁ 2 ଖଣ୍ଡ କରିଦେଉଥିଲେ। ନେକ୍ସଟ ହେଉଛି ବେଲୋସିରାପ୍ଟର। ବେଲୋସିରାପ୍ଟର ଥିଲା ଛୋଟ କିନ୍ତୁ ବହୁତ ଚତୁର। ସେମାନେ ଦଳ ବନାଇ ଶିକାର କରୁଥିଲେ। ହାଇଟ ଥିଲା ମାତ୍ର 2 ଫୁଟ ଆଉ ଓଜନ ପ୍ରାୟ 20 କିଲୋ। ସେମାନେ ଦଳ ବନାଇ ଶିକାର କରିବାକୁ ପସନ୍ଦ କରୁଥିଲେ। ଆଉ ଟ୍ରାଇସେରାପଟ ଶାକାହାରୀ ଡାଇନୋସର। ତାହାର ମୁଣ୍ଡରେ ଥିଲା 3ଟି ବଡ ସିଂହ। ଏହି ସିଂହ ଦ୍ୱାରା ସେ ନିଜକୁ ସୁରକ୍ଷା କରୁଥିଲା। ଏହାର ହାଇଟ ଥିଲା 10 ଫୁଟ ଆଉ ଓଜନ ଥିଲା ପ୍ରାୟ 12,000 କିଲୋ। ବ୍ରାଚିଓସରସ। ଏହା ଥିଲା ପୃଥିବୀର ସବୁଠାରୁ ଉଚ୍ଚ ଡାଇନୋସର ମାନଙ୍କ ମଧ୍ୟରୁ ଗୋଟିଏ। ତାହାର ଲମ୍ବା ଗଳା ଦ୍ୱାରା ସେ ବଡ ବଡ ଗଛର ପତ୍ର ଖାଉଥିଲା। ଏହା ବହୁତ ଶାନ୍ତ ସ୍ୱଭାବର ଥିଲା। ସେ କେବେ ବି କାହାକୁ ଆକ୍ରମଣ କରୁନଥିଲା। ଏହାର ହାଇଟ ଥିଲା 70 ଫୁଟ, ଓଜନ ପ୍ରାୟ 90,000 କିଲୋ। ପ୍ରଥମେ ଡାଇନୋସର ହାଡ 1820 ଦଶକରେ ଚିହ୍ନଟ ହୋଇଥିଲା। ସବୁଠାରୁ ପ୍ରସିଦ୍ଧ ପ୍ରଥମ ଡାଇନୋସର ଆବିଷ୍କାର ହେଲା ୱିଲିୟମଙ୍କ ଦ୍ୱାରା 1824 ମସିହା ଇଂଲଣ୍ଡ ଅକ୍ସଫୋର୍ଡ ଅଞ୍ଚଳରେ। ସେ ଏହାର ବଡ ହାଡ ଓ ମୁହଁର ଫୋସିଲ ଅଧ୍ୟୟନ କରି ଏହାକୁ ଏକ ପ୍ରାଚୀନ ବିଶାଳ ସରୀସୃପ ବୋଲି କହିଥିଲେ। ଏହାକୁ ବିଜ୍ଞାନ ସ୍ୱୀକୃତି ଭାବରେ ବି ପ୍ରଥମ ଡାଇନୋସର ବୋଲି ମନାଯାଏ। ତାପରେ 1842 ମସିହାରେ ରିଚାର୍ଡ ଓଭେନ ଡାଇନୋସରିଆ ନାମ ଦେଇଥିଲେ, ଯାହାର ଅର୍ଥ ଭୟଙ୍କର। ଡାଇନୋସର ମାନଙ୍କର ଜୀବନ ବହୁତ ବିପଦପୂର୍ଣ୍ଣ ଥିଲା। ପ୍ରତିଦିନ ଖାଦ୍ୟ ପାଇଁ ଲଢେଇ କରିବାକୁ ପଡୁଥିଲା। ମାଂସାହାରୀ ଡାଇନୋସର ମାନେ ଶିକାର ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ ଏବଂ ସୁଯୋଗ ମିଳିବା ମାତ୍ରେ ଭୟଙ୍କର ଆକ୍ରମଣ କରୁଥିଲେ। କିନ୍ତୁ ଡାଇନୋସର ମାନେ କେବଳ ଲଢୁ ନଥିଲେ, କିଛି ଡାଇନୋସର ନିଜ ଛୁଆ ମାନଙ୍କୁ ସୁରକ୍ଷା ମଧ୍ୟ ଦେଉଥିଲେ। ସେମାନେ ଅଣ୍ଡା ଦେଇ ଛୁଆକୁ ପାଳନ ବି କରୁଥିଲେ। ବୈଜ୍ଞାନିକ ମାନେ ଆଜି ମଧ୍ୟ ଡାଇନୋସର ଅଣ୍ଡା ଏବଂ ଫସିଲ ଖୋଜି ପାଉଛନ୍ତି। ପ୍ରାଚୀନ ପୃଥିବୀରେ ବଞ୍ଚିବା ସହଜ ନଥିଲା। ଡାଇନୋସର ମାନଙ୍କ ମଧ୍ୟରେ ପ୍ରାୟ ସମୟରେ ଭୟଙ୍କର ଯୁଦ୍ଧ ହେଉଥିଲା। ଟି-ରେକ୍ସ ଭଳି ଶିକାରୀ ମାନେ ଅନ୍ୟ ଡାଇନୋସର ଉପରେ ଆକ୍ରମଣ କରୁଥିଲେ, କିନ୍ତୁ ଟ୍ରାଇସେରାପଟ ଭଳି ଡାଇନୋସର ମାନେ ଶିଙ୍ଗ ଦ୍ୱାରା ଜୋରଦାର ପ୍ରତିରୋଧ କରୁଥିଲେ। 66 ମିଲିୟନ ବର୍ଷ ପୂର୍ବରୁ ପୃଥିବୀରେ ରାଜ କରୁଥିଲେ ଡାଇନୋସର। ବଡ ବଡ ଟ୍ରାଇସେରାପଟ ଓ ଅନେକ ଭୟଙ୍କର ପ୍ରାଣୀ ଏହି ପୃଥିବୀରେ ରାଜ କରୁଥିଲେ। କିନ୍ତୁ ଗୋଟେ ଦିନ ଆକାଶରୁ ଆସିଲା ଏମିତି ଏକ ଉଲ୍କାପିଣ୍ଡ, ଯାହା ପୃଥିବୀର ଇତିହାସକୁ ସବୁଦିନ ପାଇଁ ବଦଳାଇ ଦେଲା। ଉଲ୍କାପିଣ୍ଡର ବ୍ୟାସ ପ୍ରାୟ 10 ରୁ 15 କିଲୋମିଟର ଲମ୍ବା ଥିଲା। ବୈଜ୍ଞାନିକ ମାନଙ୍କ ଅନୁସାରେ ଏହି ଉଲ୍କାପିଣ୍ଡର ନାମ ଥିଲା ଚିକ୍ସଲଭ ଅଷ୍ଟ୍ରେଟ। ଏହା ଏତେ ବଡ ଥିଲା ଯେ ଭୁବନେଶ୍ୱର ଭଳି ଗୋଟେ ବଡ ସହରକୁ ସମ୍ପୂର୍ଣ୍ଣ ଢାକି ଦେଇ ପାରିଥାନ୍ତା। ଏହାର ଓଜନ ଏପ୍ରୋକ୍ସ 1,00,000 କୋଟି ଟନ, ଯାହା ଥିଲା ପୃଥିବୀ ପାଇଁ କାଳ। ଏହି ଉଲ୍କାପିଣ୍ଡ ଅନ୍ତରୀକ୍ଷ
ଅନ୍ତରୀକ୍ଷରୁ ଭୟଙ୍କର ଗତିରେ ପୃଥିବୀ ଦିଗକୁ ଆସୁଥିଲା। ଏହାର ଗତି ପ୍ରାୟ 20 କିଲୋମିଟର ପ୍ରତି ସେକେଣ୍ଡ ଥିଲା, ଅର୍ଥାତ୍ ପ୍ରାୟ 64,000 କିଲୋମିଟର ପ୍ରତି ଘଣ୍ଟା। ଏହା ଏତେ ସ୍ପିଡରେ ଟ୍ରାଭେଲ କରୁଥିଲା ଯେ ଆଣ୍ଟାର୍କଟିକ୍ ଓସେନକୁ ମାତ୍ର 3 ମିନିଟରେ ପାର କରିଦେଇଥିଲା। ଆଉ ଏତେ ଗତିରେ ଏହା କେବଳ କିଛି ସେକେଣ୍ଡରେ ଆକାଶକୁ ଚିରି ପୃଥିବୀ ନିକଟକୁ ପହଞ୍ଚିଗଲା। ତାପରେ ମେକ୍ସିକୋର ନିକଟରେ ଏହା ପୃଥିବୀ ସହ ଧକ୍କା ହେଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ସମଗ୍ର ପୃଥିବୀ କମ୍ପି ଉଠିଲା। ଏହାର ପ୍ରଭାବରେ ପ୍ରାୟ 180 କିଲୋମିଟର ଚଉଡ଼ା ଏକ ବିଶାଳ ପୋଖରୀ ଭଳି ଗାତ ସୃଷ୍ଟି ହେଲା, ଯାହାକୁ ଆଜି ଚିକ୍ସଲପ୍ କ୍ରେଟର ବୋଲି କୁହାଯାଏ। ଏହି ଧକ୍କାର ଶକ୍ତି ଲକ୍ଷ ଲକ୍ଷ ନ୍ୟୁକ୍ଲିୟର ବମ୍ ଠାରୁ ମଧ୍ୟ ଅଧିକ ଥିଲା, ଯାହା ହିରୋସୀମା ଆଉ ନାଗାସାକି ବ୍ଲାଷ୍ଟଠୁ 1000 ଗୁଣରେ ଅଧିକ ଥିଲା। ଧକ୍କା ପରେ ଆକାଶରେ ଭୟଙ୍କର ଅଗ୍ନିର ଗୋଲା ଦେଖାଗଲା, ବଡ଼ ବଡ଼ ସୁନାମି ସୃଷ୍ଟି ହେଲା ଆଉ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ ଆରମ୍ଭ ହେଲା। ପୃଥିବୀରେ ଅନେକ ଜାଗାରେ ଧୂଳି ଓ ଧୂଆଁରେ ଢାଙ୍କି ହେଇଗଲା। ଧକ୍କା ପରେ ଏତେ ଧୂଳି ଆକାଶକୁ ଉଡ଼ିଗଲା ଯେ ସୂର୍ଯ୍ୟର ଆଲୋକ ବର୍ଷ ବର୍ଷ ପର୍ଯ୍ୟନ୍ତ ପୃଥିବୀକୁ ପହଞ୍ଚି ପାରିଲା ନାହିଁ। ସନଲାଇଟ୍ ନ ମିଳିବାରୁ ଆଉ ଗଛ ଗୁଡାକ ଧୀରେ ଧୀରେ ନଷ୍ଟ ହେବା ଆରମ୍ଭ ହେଲା, ଯାହା ଖାଦ୍ୟ ଶୃଙ୍ଖଳ ଭାଙ୍ଗିଗଲା। ପ୍ରଥମେ ଛୋଟ ପ୍ରାଣୀ ମରିଗଲେ, ଯେଉଁମାନେ କି ଘାସ ଆଉ ଗଛର ପତ୍ର ଖାଇ ବଞ୍ଚୁଥିଲେ। ତାପରେ ବଡ଼ ଡାଇନୋସର ମାନେ ଧୀରେ ଧୀରେ ନଷ୍ଟ ହେବା ଆରମ୍ଭ କଲେ। କିଛି ସମୟ ପରେ ପୃଥିବୀରେ ପ୍ରାୟ 75ରୁ 80% ପ୍ରାଣୀ ନଷ୍ଟ ହୋଇଗଲେ। ଡାଇନୋସର ମାନଙ୍କର ଯୁଗ ଶେଷ ହେଲା, କିନ୍ତୁ କିଛି ଛୋଟ ପ୍ରାଣୀ ବଞ୍ଚିଗଲେ। ଡାଇନୋସର ଭଳି ବଡ଼ ପ୍ରାଣୀ ନଥିବାରୁ ଛୋଟ ଛୋଟ ପ୍ରାଣୀ ଧୀରେ ଧୀରେ ଡେଭଲପ ହେଲେ ଆଉ ଆଗକୁ ମନୁଷ୍ୟ ଜାତିର ପ୍ରଗତି ଆରମ୍ଭ ହେଲା। ଆଜି ଡାଇନୋସର ମାନେ ନାହାନ୍ତି, କିନ୍ତୁ ସେମାନଙ୍କର କାହାଣୀ ଆଜି ମଧ୍ୟ ବଞ୍ଚିଛି। ସେମାନଙ୍କର ଫସିଲ, ପଦଚିହ୍ନ ଏବଂ ଇତିହାସ ଆମକୁ ସେହି ପ୍ରାଚୀନ ଜଗତର କଥା କହେ ଏବଂ ସମ୍ଭବତଃ ଭବିଷ୍ୟତରେ ଆମେ ଡାଇନୋସର ବିଷୟରେ ଆହୁରି ଅନେକ ରହସ୍ୟ ଜାଣିପାରିବା। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ଏମିତି ଡକୁମେଣ୍ଟାରୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।